ଶୁଭ ସକାଳକୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ତ ହେଉଛି ଶନିବାର। ଆଜି ସକାଳୁ ସବୁ କାମ ସାରି ସାରିଲିଣି, ସାରି ସାରି ଗାଧେଇ ବି ସାରିଛି। ଗାଧେଇ ସାରିକି ଆସିକି ଆଜି ମା ସବୁଦିନ ପାଇଁ ଠାକୁର ପୂଜା କରନ୍ତି, ଆମ ଶାଶୁ ମା। ଆଜି ତାଙ୍କୁ ହେଉଛି ଥଣ୍ଡା ହେଇଯାଇଛି, ସେ ସେଇଥିପାଇଁ ହେଉଛି ବସିଛନ୍ତି ଚୁପିକିନା। କହିଲେ ହେଉଛି ମୁଁ ଆଜି ଠାକୁର ପୂଜା କରିବିନି, ତୁ ତୋର ଯାହା କରିବୁ। ମୁଁ ଆସିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ବି, ମୋତେ ବି ଥଣ୍ଡା ପ୍ରବଳ ହେଇଯାଇଛି। ମୁଁ ବି ମାନେ ହେଉଛି କଥା କହିପାରୁନି, ଏତେ ଥଣ୍ଡା ହେଇଯାଇଛି ମୋତେ। ମୁଁ ବି ଗାଧେଇକି ଆସିକି ଠାକୁର ପୂଜା ହେଇ ସାରି ସାରିଲିଣି। ଦେଖନ୍ତୁ, ଠାକୁରଙ୍କୁ ଆଜି ମୁଁ ଟିକେ ଭଲ ଭାବରେ ସଜେଇ ଦେଇଛି ଆଉ ମୋତେ ବି ଭଲ ଲାଗୁଛି। ମୁଁ ସଜେଇଛି, ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ସଜେଇଛି, ମୋତେ ଭଲ ଲାଗୁଛି। ମୁଁ ବି ଯେତେବେଳେ ଠାକୁର ଘରକୁ ଆସେ ପୂଜା କରିବା ପାଇଁ, ମୁଁ ଟିକେ ଭଲ ଭାବରେ ସଜେଇ ଦିଏ, ଯେମିତି ଭଲ ଦେଖାହେବେ। ଆଉ ଏକରେ ଆଜି ଶନିବାର, ଆଜି ସେଥିପାଇଁ ଟିକେ ଭଲ ଭାବରେ ତାଙ୍କୁ ଟିକେ ପୂଜା କରିବାକୁ ପଡ଼ୁଛି। ଆଉ ହେଉଛି ମୋର ବି ପୂଜା ସରିଗଲାଣି, ମୁଁ ଯାଉଛି ଏବେ ରୋଷେଇ କରିମି। ବିଲବାଡ଼ି କାମ ଲାଗିଛି ନା, ସବୁ ତିନ୍ତି ବୁଡ଼ିକି ଆସିବେ। ଆସିଲେ ହେଉଛି ରୋଷେଇ ଯଦି ନ ହେଇଥିବ ପାଟି କରିବେ। ସେଇଥିପାଇଁ ହେଉଛି ମୁଁ ବେଣୁଷ ହେଉଛି ଟିକେ ଗାଧୋଇ ପଡ଼ି ପୂଜା ସାରି ଦେଇକି ହେଉଛି ରୋଷେଇ ଯାଉଛି ବସେଇବି। ଆଉ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବେ, ଜମାରୁ ଭୁଲିବେନି ଲାଇକ୍, କମେଣ୍ଟ, ସେୟାର। ନମସ୍କାର।